ସକାଳୁ ଶୋଇକି ଉଠିବା ମାତ୍ରେ ମୁଁ ଗଲି ହେରି ଫୁଲ ଆଣିବାକୁ, କାହିଁକିନା ସକାଳ ପାଇଲା ବେଳକୁ ଗୋଟେ ହେଲେ ବି ଗଛରେ ଫୁଲ ହିଁ ରହୁନି। ତାପରେ ମୋ କାମ ସାରି ମୁଁ ଲାଗିଗଲି କାଳିଆ ସେବାରେ। କାଳିଆ ସେବା କରୁ କରୁ ମନେ ମନେ ଭାବିଲି କାଳିଆର ତ ପ୍ରିୟ ତୁଳସୀ, ତାକୁ ତୁଳସୀ ଟିକେ ଦେଇ ତାପରେ ଘିଅ ଦୀପଟେ ଜାଳି ପୂଜା କରିଦେଲି। ପୂଜା କରୁ କରୁ ତାକୁ ତାପରେ ଦୁଇ ହାତକୁ ଯୋଡ଼ି ମନର ସୁଖ ଦୁଃଖ କଥା ତାକୁ ସେୟାର କରିନେଲି। ସେୟାର କରିସାରିବା ପରେ ତାପରେ ମୋ କାମରେ ମୁଁ ଲାଗିଗଲି, କାହିଁକିନା ସକାଳର ଜଳଖିଆରେ କିଛି ବି ତ ବନେଇବାକୁ ପଡ଼ିବ, କାହିଁକିନା ସାଇ ନେବ ସ୍କୁଲ। ସାଇ ଆଜି ଆସିକି ମୋତେ ପଚାରିଲା, ମାମା ତୁ କ'ଣ ଖାଲି ଭିଡ଼ିଓ କରୁଛୁ? ମୁଁ କହିଲି ମୁଁ ବା ନୂଆ ୟୁଟ୍ୟୁବର ବନିଛି। ତାପରେ ସେ ଟିକେ ହସିଦେଲା। ହସି ସାରିଲା ପରେ ସେ ରେଡ଼ି ହୋଇଯାଇଥିଲା ସ୍କୁଲ ଯିବା ପାଇଁ। ସେ ପଳେଇଲା ସ୍କୁଲ। ଟିଫିନ୍, ପାଣି ବୋଟଲ, ସ୍କୁଲ ବ୍ୟାଗ୍ ସବୁ ରେଡ଼ି। ସେ ପଳେଇଲା ସ୍କୁଲ। ତାପରେ ତ ପତିଦେବ କେଉଁଠି ଥିଲେ କେଜାଣି ଆସିକି ମୋ ଖାଇବା ଟାଇମ୍ରେ ଆସିକି ଭିଡ଼ିଓ ଟିକେ କରିଦେଲେ। ପତିଦେବ ପଚାରିଲେ କ'ଣ ଖାଉଛ? ମୁଁ କହିଲି ଆଳୁ ପରଟା। ନା ଖାଇଚାଲ। ମୁଁ କହିଲି ହଉ ଠିକ୍ ଅଛି, ତମେ ଦେଖିଚାଲ ମୁଁ କେମିତି ଖାଉଛି। ତାପରେ ଟିକେ ରେଷ୍ଟ କରିଛି ନା ନାହିଁ, ସାଇ ଆସିକି ପହଞ୍ଚିଗଲା। ସାଇ ଆସିକି ପହଞ୍ଚୁ ପହଞ୍ଚୁ ତା'ର ତ ନଟଖଟ ଆଉ ଦୁଷ୍ଟାମି ବଦମାସି ଦେଖନ୍ତୁ କେମିତି ଖଟ ତଳେ ପଶିକି କେମିତି କାମ କରୁଛି। ତା ଭିତରେ ତ ମୋ ରୋଷେଇ ବି ସରିଯାଇଥିଲା। ଆସନକୁ ଦେଲି ପାରି, ଭାତ ଥାଳି ତରକାରୀ ଭଜା ଆଣିକି ଦେଲି ଥୋଇ ସାରିବା ପରେ ଖାଇବାରେ ଚକ୍କା ପକେଇକି ବସି ପଡ଼ିଲୁ 3 ଜଣ। ଚକ୍କା ପକେଇକି ଦେଲି ବସି। ତଳେ ବସି ଖାଇବାରେ କେଉଁ ମଜା ଆଉ କ'ଣ କେଉଁଠି ଅଛି କହିଲେ?